ଜୟ ଜଗନ୍ନାଥ। ଆମେ ଆଜି ଆସିଥିଲୁ ନୂଆ ବର୍ଷ 2026। ଦେଖନ୍ତୁ ଆମେ ଆସି ପହଞ୍ଚିଲୁ ଦିନ 4ଟା ବେଳେ। ଗୋରେଖନାଥ ବାବା ଗୋରେଖନାଥ ମନ୍ଦିରରେ କେତେ ଭିଡ଼। ଆମେ ଜାଣେ ସକାଳ ଟାଇମ୍ ଯଦି ବି ଆସିଥାନ୍ତୁ ଆହୁରି କେତେ ଲୋକ ଥାନ୍ତେ। 4ଟା ବେଳେ ଆସି ପହଞ୍ଚିଲୁ, ତଥାପି ଏତେ ଲୋକ। ମୁଁ ଆପଣଙ୍କୁ କ୍ୟାମେରା ବୁଲେଇକି ଦେଖାଉଛି। ବାବା ଗୋରେଖନାଥ ପାଖରେ କେତେ ଭିଡ଼। ଦେଖନ୍ତୁ, ଠାକୁର ଦର୍ଶନ ପାଇଁକି ବି ଧାଡ଼ି ଲାଇନ୍ ଲଗେଇଛନ୍ତି। ଆଉ ଆମେ ତ ବାହାରୁ ବାହାରୁ ମୁଣ୍ଡିଆ ମାରୁଛୁ ଠାକୁରଙ୍କୁ ଡାକି ଦେଇ, ଯେହେତୁ ଆମେ ରହିପାରିବୁ ନାହିଁ, ଜ୍ୟାକେଟ୍ ଫ୍ୟାକେଟ୍ କିଛି ଆଣିନୁ। ପଳେଇବୁ, ଥଣ୍ଡା ଲାଗୁଛି। ନୂଆ ବର୍ଷରେ ଦେଖନ୍ତୁ 4ଟା ବି ବାଜିଲାଣି, ଆମେ ଆସି ମନ୍ଦିରରେ 4ଟା ବେଳେ ବି ପହଞ୍ଚିଲୁ। ଦେଖନ୍ତୁ କେତେ ଲୋକ। ଆଉ ଦିନ 9ଟା ବେଳେ ଆସିଥିଲେ ଆହୁରି କେତେ ଲୋକ ହେବେ। ଯେହେତୁ ନୂଆ ବର୍ଷ, ଆଉ ସବୁ ଭକ୍ତମାନେ ଆସିକି ଏଇଠି ବାବା ମନ୍ଦିରରେ। ଜୟ ଜଗନ୍ନାଥ।